କର୍ମତନ୍ତ୍ରଙ୍କର ଜୟ ପ୍ରଭୁ ଅଯୋଧ୍ୟା ନାୟକ କର୍ମତନ୍ତ୍ରଙ୍କର ମହାମନ୍ତ୍ରୀ କୁହନ୍ତୁ ମହାମନ୍ତ୍ରୀ ଏପର୍ଯ୍ୟନ୍ତ ନ ଫେରିଲା ପବନ ନନ୍ଦନ ମାଧୁରୀ ପ୍ରଭୁ ସୌମିତ୍ରୀ କି ପାଇଁ ମାରୁତି ନ ଆସିଲା ଯେତେ ବୁଝାଇ କହିଲି ରବଣେ ହେ ମନ କଲା ଏଇ ବ୍ରହ୍ମସର କିନ୍ତୁ କହିଲା ବିନା ଯୋଧା ନଦବ ଜନକୀ ଶ୍ରୀରାମେ ଜନକୀ ଶ୍ରୀରାମେ ହରେ ଲକ୍ଷ୍ମଣ ସହିଲ ବହୁ କଷଣ ଚରଣ
ଜୟ ପ୍ରଭୁ ଅଯୋଧ୍ୟା ନାୟକ ରାମଚନ୍ଦ୍ର କର।